नमस्कार नुआखाई एक्सप्रेस संगे मुई अनुराधा खबर मूलकर्मा मुखिया खबर नु ब्रजानगर चार जन हत्या घटना संदेह ने दियर के पुलिस पचरा उचरा आग्नू दियर विरोध में दुष्कर्म अभियोग आनी मृत महिला साइंटिफिक तदंत पर घटना उपरू पर्दा उठवा निकना कहले एसपी बेआईन हिसाब से निजाऊ टोल टैक्स 28 बच्चर भितर निलान 65 कोटी विभाग पाखे नाइन खबर सूचना अधिकार तथ्य कला खुलासा सियाड़े जिला प्रशासन आर राय सरकार को टोल गेट बंद करवाके जिलावासी दाबी स्लोगान ने सरकार कर सर्वशिक्षा अभियान हेले असली ने देशर भविष्य संगे चली खेल भंगाघरे डरी डरी चली चे पाठपढ़ा कलाहां जिलार जयपाटनार एगार स्कूल खुला शिक्षा विभाग असली चित्र ग्राउंड जीरो दृश्य धरा पके देला सरकार कर मिच केबे बंधा हेबे बीजेडी नेता प्रणय साहू किए देउचे प्रणय के सुरक्षा थाना ने पसिकना महिला को मार घटना रे कार्यानुष्ठान केबे निज के सुरक्षा देबा के पुलिस ऊपर चाप पकाउथबार अभिजोग आरिथरनु जने डाक्टर थिबा डाक्टरखाना ने सरकारी नियम ने हेला संशोधन लागू हेला नुआ नियम फार्मासिस्ट माने 13 प्रकार रोग लागी दे परबे उसो झारसुगुड़ा जिला ब्रजराज नगर ट्रिपल मर्डर ने नुआ ट्विस्ट हत्याकांड के नेकिना बढ़ला सस्पेंस गंगानगर फाटक पड़ा ने आज गुटे कुआ नु नारायण पदारकर मलाधी मिलीचे गला काली नारायण कर स्त्री सोनी पदार 5 वर्षिया झी राधिका आ 3 बच्चर झी मुस्कान रो मलाधी उधार हेतिला ए घटना ने सारा जिला ने चहल पके दीचे गला काली परिवार रो 3 जनकर मलाधी मिलबा परे ए पछे स्वामी कर हाथ थिबा संदेह करा जैतिला हेले आय स्वामी कर मलाधी मिलबा उतरालु घटना ने गुटे नुआ मोड नै जैचे तो एबे नारायण पदारकर सान भाई कोलाकानु के पुलिस अटक रखी किना पचरा उचरा करूचे आगुनु कोलाकानु को ना ने तांकर मला भाउजंकर नाथी दुष्कर्म अभियोग आनीथिले इटा के आधार करिकिना हत्याकांड हेई थई पारे बोलिकिना कहिछन झारसुगुड़ा एसपी साइंटिफिक तदंत संगे पोस्टमार्टम परे घटना उपर पर्दा उठवा बोलिकिना एसपी कहिछन जो स्थान रु आज डेड बॉडी मिली से जगह मध्य घर बाड़ी पचरे जो कूर का सका जो तदंतकारी अफिसर मैंने स्टाफ मैंने देखुले सेमती कौन डेड बॉडी मिल नाला आज सका खबर मिलला जे डेड बॉडी टी भासु आम विभिन्न आंगल प्रति बर्तमान देखुचु तेणु से ही आंगल रु आम भाई को मध्य सन्देह रखुचु तार हजबैंड मध्य सन्देह रखुचु तेणु ये सब आंगल को आम आस्ते आस्ते देखुचु सब जगह टच कला कंक्लूसिव प्रूफटा कौन हो पारे तापर जमापड़ ई बाबद ने एतक सूचना लगी आम झारसुगुड़ा प्रतिनिधि प्रकाश रणा आम संगे जोड़ी हिचन प्रकाश अभियोग थिला आगुनु एबे अभियोग अच्छे 3 जन मरी जाइछन से अभियोग गुटे आगुनु दुष्कर्म अभियोग तांकर जन भाउज मरी जाइछन से फेर देथिले दुष्कर्म अभियोग दुई दुईटा अभियोग आसीचे आ पुलिस लगी एटा गुटे बड़ चैलेंज काण कहबे एटा के नेकिना देखुन काल ब्रजानगर जन घटना घटी गला हेथि आज गुटे चैलेंज भी सृष्टि करिसे कि काल जुड़े छुआ तार मार जन डेथ हेइ गला हेथि सस्पेक्ट थिले कि तार हस्बैंड ई हत्याकांड करिथिबा किंतु आज जेतेबेले तार हस्बैंड रो सब कोन मिलि छेबेले गटा इटा उटे संदेह सृष्टि होथे कि पहला डेथ कार हेला से छ मानकर तार मिसेस रो कि तार हस्बैंड रो जदी मान तो डेथ तार हस्बैंड डेथ ता पहला न होइथि बेले हत्याकारी किए जदी तार हस्बैंड ई सब हत्या करिसे बेले तार हत्या हेइचे कि से आत्महत्या करिसे इटा भी उटे प्रश्नवाची सृष्टि करिसे कांजे कि आबे जेनु पहला नु जानिछे कि तार दियोरो मध्य इति संपर्क थाई पारे कांजे कि दियोरो भाउजर जेन अनैतिक संपर्क थिला एटा गोटे कारण रे किंतु इटा झासडा पुलिस लाई गोटे बड़ चैलेंजिंग होचे कि प्रमाण करबेला कि पहिला देश कार होइछे पोस्टमार्टम रिपोर्ट जेबे तक नै आसे आबे कहि दि पारवा कि हत्या तार स्वामी करिसे ना से माने आत्महत्या निजे करिसन किंतु देखुन गोटे प्रजानगर होचे गोटे अपराधी प्रवण अंचल कारण इतने छोट छोट घटना हेने बहुत घटुथिसी बोले झारसुगुड़ा पुलिस रो एखन रो काम रहला कि बहुत बड़ चैलेंज काम रहला कि केनता करी हेने इन्वेस्टिगेशन करबा एक्चुअली दोषी की हेटा हेटा जानबार लगी निशोपक झारसुगुड़ा पुलिस लागी इटा बड़ चैलेंज ही रहबा तो उचे प्रकाश इटा भी उठे मिलबा के सुनबा के मिली थिला जे से तांकर स्त्री जे के आगुनु दुष्कर्म अभियोग आनिचन सेते बेले किछ कार्यानुष्ठान हेतिला कि नै हेते बेले
ତାଙ୍କର ଝିଅକୁ ଝିଅକୁ ଜେଲ ବି ହେଇଥିଲା କିନ୍ତୁ ସେ ବେଲ୍ ଥିଲା ଆସିଛନ୍ ହେଇଥାଇପାରେ କି ସେ ବେଲ୍ ଆସିଲା ଆସିଲା ଉତାରୁ ରାଗି କରି ଏସବୁ କାଣ୍ଡ କରିଥିବା ଏଇଟା ବି ଗୋଟେ ଅନୁସନ୍ଧାନ ଯୋଗ୍ୟ ଅଛେ କାହିଁକି କି ସେ ବି କ୍ରୋଧାନିତ ହେଇକି ଥିଲା ୟା ତ ବି ହେଇପାରେ କି ଆସିଲା ପରେ ଝିଅର ଭାଉଜର ସେ ସପନର ସମ୍ପର୍କ ଫିରସେ ଚାଲିଥିବା ଏଇଟା ଗୋଟେ ଘଟଣା ହେଇଥାଏ ବୋଲି ସନ୍ଦେହ ହଉଛେ। ତ ଏବେ ଅପଡେଟ୍ କାଣା ସେ ଉପରେ ଏସପି କାଣା କହିଛନ୍? ହଁ, ଏସପି କହୁଛନ୍ତି ସ୍ପଷ୍ଟ ତ ନାଇଁ କହିବାର, ଲେକିନ୍ ଯାହା ଇଙ୍ଗିତ କରୁଛନ୍ତି ଏଇଟା ଅନୈତିକ ସମ୍ପର୍କ ହେଇପାରେ କାହିଁକି ମେଡିକାଲ ରିପୋର୍ଟ ଆଜ ତକ ନୁହେଁ ଆସେ କି ସାଇଣ୍ଟିଫିକ ରିପୋର୍ଟ ଏଖେନ୍ ତ ନୁହେଁ ପହଞ୍ଚେ। ଏସପିଙ୍କର କହିବାର ହେଲା କି ଏଇଟା ହେଇପାରେ ଗୋଟେ କି ଅନୈତିକ ସମ୍ପର୍କ ଯୋଗୁଁ ଏଇ ହତ୍ୟାଟା ହେଇଛି। ଏଇ ବାବଦ ଅତକା ସୂଚନା ଲାଗି ଆମର ଝାରସୁଗୁଡ଼ା ପ୍ରତିନିଧି ପ୍ରକାଶ ରଣା ଆମର ସାଙ୍ଗେ ଥିଲେ। ବହୁତ ବହୁତ ଧନ୍ୟବାଦ ଅତକା ସୂଚନା ଲାଗି। ସମ୍ବଲପୁରନେ ଜୁଜୁମୁରା ପୁଲିସର ଚଢ଼ଉ, ଫେର ଦେଶୀ ବନ୍ଧୁକ ଜବତ କଲା ପୁଲିସ। ଚାରିଟା ଦେଶୀ ବନ୍ଧୁକ ସାଙ୍ଗେ ତିନିଜଣ ଅଭିଯୁକ୍ତକେ ଗିରଫ କରିଛେ। ଜୁଜୁମୁରା ଥାନା ହିରୋ ଗୁଡ଼ପାଲ ଆର୍ ବାସୁପାଲି ନେ ଚଢ଼ଉ କରିଥିଲା ପୁଲିସ। ସେନ୍ତା ଗଲାକାଲି ବିଲ୍ ସମ୍ବଲପୁରନେ ମିଳିଥିଲା ଦେଶୀ ବନ୍ଧୁକ ତିଆରି କାରଖାନା। ବାସୁପାଲି ଗାଁର ବରକନିଆକେ ପୁଲିସ ଗିରଫ କରିଥିଲା। ଘଟଣା ଜାଗାନୁ ଛଅଟା ଷ୍ଟିଲ୍ ବ୍ୟାରେଲ, କଟର ମେସିନ ସାଙ୍ଗେ ବନ୍ଧୁକ ତିଆରି ନେ ବ୍ୟବହାର ହେଉଥିବା ସବୁ ଜିନିଷ ଜବତ କରାଯାଇଥିଲା। ସିଆଡ଼େ ଯେ ଦେଶୀ ବନ୍ଧୁକ ମିଳିବା ଘଟଣା ନେଇ ସାମ୍ବାଦିକ ସମ୍ମିଳନୀ କରିକିନା ସୂଚନା ଦେଇଛନ୍ ସମ୍ବଲପୁର ଏସପି ବତୁଲା ଗଙ୍ଗାଧର। ପହିଲା ଗତଲାକାଲି ତିନିଜଣ ଗିରଫ ହୋଇଥିବାର ବେଳକେ ଆଜି ଦୁଇଜଣଙ୍କୁ ମିଶାଇକିନା ସଂଖ୍ୟା ପାଞ୍ଚକେ ପହଞ୍ଚିଛେ। ତ ଏବେ ଅଭିଯୁକ୍ତଙ୍କର ଭିତରେ ମୁଖ୍ୟ ଅଭିଯୁକ୍ତ ହେଉଛନ୍ ସ୍ୱାମୀ ସ୍ତ୍ରୀ ଜାନକୀ ପ୍ରଧାନ ଆର୍ ତରଣୀ ପ୍ରଧାନ। ଘରେ ବନ୍ଧୁକ ତିଆରି କରିକିନା ସ୍ଥାନୀୟ ଲୋକମାନଙ୍କୁ ବିକ୍ରି କରୁଥିଲେ। ମୁଖ୍ୟତଃ ବନ୍ୟଜନ୍ତୁ ଶିକାର ଆର୍ ହାତୀ ଘୋଡ଼ାବା ଲାଗି ଇଟା ସବୁ ବ୍ୟବହାର ହେଉଥିଲା। ଜୁଜୁମୁରା ପୁଲିସ ତାଙ୍କର ବିଶ୍ୱସ୍ତ ସୂତ୍ରରୁ ଖବର ପାଇକିନା ବାସୁପାଲି ନେ ଚଢ଼ାଉ କରିଥିଲା। ଏଇଟା ଆକ୍ଚୁଆଲି ଯୋଉ ମେନ୍ ଆକ୍ୟୁଜ୍ ହେଲା ଏଥିରେ ତାରିଣୀ ପ୍ରଧାନ ବାସୁପାଲି ଗାଁର, ତାଙ୍କର ବାପା ଏଠା କରୁଥିଲା। 2011 ଗୋଟେ କେସ୍ ହେଇଥିଲା, ସେ ସମୟରେ ତା ବାପା ପରେ ଇଏ ପିକଅପ୍ କରିଛି। ଆମେ ସେତେବେଳେ ଖବର ପାଇଲୁ, ରେଡ୍ କଲା ପରେ ତା ଘରେ ସବୁ କଟର ବ୍ୟାରେଲ୍ସ, ଷ୍ଟିଲ୍ ବ୍ୟାରେଲ୍ସ, ୱେଲ୍ଡିଂ ମେସିନ୍, ଅଦର ଫିଟିଂ ମେସିନ୍ ସେଠି ମିଳିଲା। ସେମାନେ କନଫେସ୍ କଲେ, ସେମାନେ କିଛି ଡିଟେଲ୍ସ ଦେଲେ କାହା କାହାକୁ ବିକିଥିଲେ। ତ ତାଙ୍କ ଖବର ଉପରେ, କନଫେସନ୍ ଷ୍ଟେଟମେଣ୍ଟ ଉପରେ ଆମେ ରେଡ୍ କଲୁ। ଆଉ ଗତକାଲି ଚାରିଟା ରାଇଫଲ୍ ଆମେ ସିଜ୍ କଲୁ ବିଭିନ୍ନ ଜାଗାରେ। ସୋ କୁ ଗାଁ ଅଛି, ଗୋଟେ ହିରୋ ଗାଁରେ, ଗୁଡ଼ାପାଲ ଗାଁରେ, ବାସୁପାଲି ଗାଁରେ, ସବୁ ମିଶାଇକିରି ଚାରିଟା ବେପନ ଆମେ ଇଣ୍ଟରୋଗେସନରେ, ଇନ୍ଭେଷ୍ଟିଗେସନରେ ଜଣାପଡ଼ୁଛି। ବେସିକାଲି ଇଏ ବନ୍ଧୁକ କିଛି ଲୋକ ଯୋଉ ପୋଚର୍ମାନେ ୟୁଜ୍ କରୁଛନ୍ତି ଫର୍ ପୋଚିଂ, ଆଣ୍ଡ ନା ଧରୁଛନ୍ତି କି ତାଙ୍କ ଏଲିଫେଣ୍ଟ ହାତୀ ଆସିଲେ ଆଗ୍ରିକଲଚର ଫିଲ୍ଡକୁ ଚାଷୀକୁ ବଞ୍ଚାଇବା ପାଇଁ କାମ କରୁଛୁ। ବେସିକାଲି ଦେ ଆର୍ ୟୁଜିଂ ଇଟ୍ ଫର୍ ପୋଚିଂ। ସେଇଟା ମାଓ ଆଫେକ୍ଟେଡ୍ ଥିଲା, ଏବେ ତ ସେଠି କିଛି ମାଓବାଦୀ ମୁଭମେଣ୍ଟ ନାହିଁ, ତଥାପି ଆମେ ଆଲର୍ଟ ରହୁଛୁ। ମାସେ ହେବା ନିଖୋଜ ଅଛନ୍ 19 ବାଟାଲିୟନର ଯବାନ ଅଭେ ସିଙ୍ଗା। ଗଲା ଅଗଷ୍ଟ 28 ତାରିଖ ନେ ହରିୟାଣାର ମିର୍ଜାପୁରନୁ ରାଉରକେଲା ନେ 19 ବାଟାଲିୟନ କାର୍ଯ୍ୟାଳୟକେ ଯୋଗ ଦେବା ଲାଗି ଆସୁଥିଲେ। ଦିଲ୍ଲୀ ଷ୍ଟେସନରୁ ପୁରୁଷୋତ୍ତମ ଏକ୍ସପ୍ରେସରେ ସେ ଚଢ଼ିଥିଲେ। ଟ୍ରେନରେ ତାଙ୍କର ଜିନିଷ ମିଳିଥିବାର ବେଳକେ ଏବେ ତକ୍ ତାଙ୍କର ପତା ନେଇ ମିଲବାର। କୋଡରମା ଷ୍ଟେସନରେ ତାଙ୍କୁ ଲାଷ୍ଟ ଥର ଲାଗି ସିସିଟିଭି ନେ ଦେଖବାକେ ମିଳିଥିଲା। ସେବେନୁ ସେ ନିଖୋଜ ଅଛନ୍। ଅଭୟକେ କିଏ କିଡନାପ୍ କରାଯାଇଥିବାର ସନ୍ଦେହ କରାଯାଉଛେ। କେବେ ବନ୍ଧା ହେବେ ବିଜେଡି ନେତା ପ୍ରଣୟ ସାହୁ? କିଏ ଦେଉଛେ ପ୍ରଣୟକେ ସୁରକ୍ଷା? ଥାନାନେ ପଶିକିନା ମହିଳାକେ ଖରାପ ଭାଷାନେ ଗାଲିଗୁଲଜ ସାଙ୍ଗେ ମାଡ଼ ଘଟଣାନେ ଏବେ ତକ୍ ପ୍ରଣୟକେ ଗିରଫ ନେଇ କରାଯାଇ। ଇଆଡ଼େ ଯେ ନିଜକେ ସୁରକ୍ଷା ଦେବା ଲାଗି ଦବାବ ଦେଉଛନ୍ ପ୍ରଣୟ ସାହୁ, ବ୍ଲକ ଅଧ୍ୟକ୍ଷା ବାସନ୍ତୀ ପାଣ୍ଡେ ଆର୍ ତାଙ୍କର ସମର୍ଥକମାନଙ୍କେ ଲଗେଇକିନା ଗାଇସିଲର ଥାନା ଅଧିକାରୀଙ୍କୁ ଘେରିକିନା ଧମକ ଦେଇଛନ୍। ପ୍ରଣୟକେ ପୁଲିସ ଗିରଫ କଲେ ବିଜେଡି ଆନ୍ଦୋଳନ କରବା ଡର ଭିଲ ଦେଖେଇଛନ୍। ଗଲା 16 ତାରିଖ ନେ ଗାଇସିଲର ଥାନା ଭିତରେ ବିଜେଡି ନେତା ପ୍ରଣୟ ସାହୁ ଆର୍ ତାଙ୍କର ସମର୍ଥକ ଜଣେ ମହିଳା କନେଷ୍ଟବଳଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରବା ସାଙ୍ଗେ ମାଡ଼ ମାରିଥିଲେ। ଇ ନେଇକି ପ୍ରଣୟ ସାହୁଙ୍କର ସାଙ୍ଗେ 15-20 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ଘଟଣାନେ ଜିଲ୍ଲା ବିଜେଡି 2 ତଲିଆ କର୍ମଚାରୀମାନଙ୍କୁ ନିଲମ୍ବିତ କରିଥିବା ବେଳକେ ଏବେ ତକ୍ ତାଙ୍କର ବିରୋଧରେ କିଛି ଆକ୍ସନ୍ ନିଆ ନେଇଯାଇ। ହେଲେ ବ୍ଲକ ଉପାଧ୍ୟକ୍ଷ ତଥା ବିଜେଡି ନେତା ପ୍ରଣୟ ସାହୁଙ୍କୁ ଦଳ ସୁରକ୍ଷା ଦେବାର ଲୋକମାନେ ସେନର କହୁଛନ୍। ଘଟଣାକେ 7 ବିତିଥିଲେ ବି ପ୍ରଣୟ ସାହୁକେ ଏବେ ତକ୍ ଗିରଫ ନେଇ କରବାର ପୁଲିସ। ଆଗ୍କେ ବି ଖବର ଦେଖମା, ଏବେ ସମୟ ଗୋଟେ ବ୍ରେକ୍ର।
ବ୍ରେକ୍ ଉତାରୁ ସ୍ୱାଗତ। ଟୋଲ୍ ଟ୍ୟାକ୍ସ କେ ନେଇକିନା ବଢ଼ୁଛେ ଜନ ଅସନ୍ତୋଷ। ବ୍ରିଜ୍ ବନାବାର 30 ବରଷ ପରେ ବି ନିଆଯାଉଛେ ଟୋଲ୍ ଟ୍ୟାକ୍ସ। ଯେତ୍କି ଟଙ୍କା ବ୍ରିଜ୍ ବନାବାର ନେ ଖର୍ଚ୍ଚା ହେଇଛେ ତାର 2 ଗୁଣା ଟଙ୍କା ନେଇ ସାରିଲେନ। ହେଲେ ବି ସରକାରଙ୍କର ପେଟ ନେଇ ପୁର୍ବାର। ଡ୍ରାଇଭର ମାନଙ୍କ ଠାରୁ ଜୋର ଜବରଦସ୍ତ ନିଆଯାଉଛେ ଟ୍ୟାକ୍ସ। ଇ ନେଇକି ଜିଲ୍ଲାବାସୀ ବାର ବାର ଅଭିଯୋଗ କଲେ ବି କେହି ନାଇ ଶୁଣୁଥିବାର ଅଭିଯୋଗ ଆସିଛେ। ଆଗ୍କେ ଆନ୍ଦୋଳନର ଚେତାବନୀ ଦେବେ ଦେଇଛନ୍ ବୁଦ୍ଧିଜୀବୀ ମାନେ। ଇ ନେଇକି ଦେଖମା ଏଇ ରିପୋର୍ଟ। ବେଆଇନ ହିସାବରେ ନିଆଯାଉଛେ ଟୋଲ୍ ଟ୍ୟାକ୍ସ। 28 ବର୍ଷ ଭିତରେ ନିଆ ହେଲାନ 65 କୋଟି। ବିଭାଗ ପାଖେ ନାଇଁ ନ ଖବର, ସୂଚନା ଅଧିକାର ତଥ୍ୟ କଲା ଖୁଲାସା। କେବେ ବନା ହେଇଛେ ବ୍ରିଜ, କେତେ ଟଙ୍କା ଇଟା ଲାଗି ଖର୍ଚ୍ଚା ହେଇଛେ, ବିଭାଗ ପାଖେ ଇଟାର ତଥ୍ୟ ନାଇଁ ନ। ହେଲେ ଗଲା 28 ବର୍ଷରେ ବା ନିଆଯାଉଛେ ଟୋଲ୍ ଟ୍ୟାକ୍ସ, ଯାହାର ଖୁଲାସା ହେଇଛେ ସୂଚନା ଅଧିକାର ଆଇନରେ ମିଳିଥିବାର ତଥ୍ୟ ଆଧାରରେ। କେବେ ଆର୍ କେତେ ଟଙ୍କା ନେ ସୁବର୍ଣ୍ଣପୁର ବିନକା ରାସ୍ତାନେ ଥିବାର ଅଙ୍ଗନଦୀ ଉପରେ ପୁଲିଆ ହେଇଛେ ସେଟା ଓବିସିସି ପାଖେ ଖବର ନାଇଁନ। ହେଲେ ସବୁ ବର୍ଷ ଟୋଲ୍ ଆଦାୟ ଲାଗି ହେଉଛେ ଟେଣ୍ଡର। ମିଳିଥିବାର ତଥ୍ୟ ହିସାବେ 1993 ମସିହାରୁ 2020 ମସିହା ତକ 65 କୋଟିରୁ ବେଶି ଟଙ୍କା ଆଦାୟ ହେଇସାରିଛେ, ଯାହାକେ ନେଇକିନା ଲୋକମାନଙ୍କର ଭିତରେ ଅସନ୍ତୋଷ ବି ଦେଖାଗଲାନ। ଜଲ୍ଦି ଟୋଲ୍ ଗେଟ୍ ନାଇଁ ଉଠିଲେ ଆନ୍ଦୋଳନ ହେବା ବୋଲି ଚେତାବନୀ ଦେଇଛନ୍ ବୁଦ୍ଧିଜୀବୀ। ଦେଖନ୍ତୁ ଆଜ୍ଞା, ସୋନପୁର ଜିଲ୍ଲାରେ ଓବିସିସିର 2 ଟୋଲ୍ ଗେଟ୍ ରହିଛି। ଗୋଟେ ହେଉଛି ଅଙ୍ଗନଦୀ, ଯେଉଁଟା ସୋନପୁରରୁ ଡୁଙ୍ଗରିପାଲି ବରଗଡ଼ ଜିଲ୍ଲାକୁ ମୁଖ୍ୟ ରାସ୍ତା, ସେ ରାସ୍ତା ଉପରେ ଯେଉଁ ଟୋଲ୍ ଗେଟ୍ଟା ରହିଛି ସେ ଦୀର୍ଘ ଦିନରୁ ରହିଛି ଏବଂ 97-98 ମସିହାରୁ ତାର ଟଙ୍କା ମାନେ ପୂରଣ ହେଇସାରିଲାଣି। ତାକୁ ବେଆଇନ ଭାବରେ ପ୍ରତ୍ୟେକ ବର୍ଷ ଲୋକଙ୍କଠାରୁ ଅର୍ଥ ଆଦାୟ କରି ଲୁଟ୍ କରାଯାଉଛି। ସେହିଭଳି ଭାବରେ ମହାନଦୀ ବ୍ରିଜ୍, ଯାହାକି ସୋନପୁର ଜିଲ୍ଲା ସଦର ମହକୁମାରୁ ଫୁଲବାଣୀ ବ୍ରହ୍ମପୁରରୁ ସମ୍ବଲପୁରକୁ ଏକମାତ୍ର ରାସ୍ତା, ସେ ରାସ୍ତାରେ ହଜାର ହଜାର ଗାଡ଼ି ମୋଟର ଯାଉଛି ଆସୁଛି। ଯଦି ସମ୍ପୂର୍ଣ୍ଣ ଭାବରେ ଆପଣ ହିସାବ କରିବେ ତାହେଲେ 25 କୋଟି ଟଙ୍କା ବିନିମୟରେ ସେ ବ୍ରିଜ୍ ତିଆରି ହୋଇଥିଲା ଏବଂ ସେହି ଟଙ୍କା ମଧ୍ୟ 2017-18 ମସିହାରୁ ସମ୍ପୂର୍ଣ୍ଣ ଭାବରେ ଆଦାୟ ହୋଇସାରିଲାଣି। ଲୋକ ହଟ୍ ହେଲେଣି। ଆଗାମୀ ଦିନରେ ଆଜ୍ଞା ଉଭୟ ବ୍ରିଜ୍କୁ ଯଦି ଟୋଲ୍ ଟିକସ ଆଦାୟ ବନ୍ଦ କରା ନ ଯାଏ ତାହେଲେ ସେ ଜାଗାରେ ଚିରଦିନ ପାଇଁ ରାସ୍ତା ରୋକ କରିବାକୁ ବାଧ୍ୟ ହବୁ। ଆଜ୍ଞା, ଏଇଟା 28 ବରଷ ହେଲାନ ଏ ଟୋଲ୍ ଗେଟ୍ କେ ଆମର 28 ବରଷ ହେଲାନ। ହେଲେ ମନମୁଖୀ ନଉଛନ୍ ଟ୍ରକ 407-407 ଯାହା କିଛି ଅଛେ, 2-ହ୍ୱିଲର 4-ହ୍ୱିଲର ସବକନୁ ମନମୁଖୀ ନଉଛନ୍ ପଇସା, ମାନେ ଯାହାକେ ଯେତେ ପାରିଲେ ସେ ପଇସା ନଉଛନ୍। ହେଲେ 28 ବର୍ଷ ହେଲାନ ଆମର ରାସ୍ତା ଗଲା ଠିକ୍ ନାହିଁ, ଆଉ ଟୋଲ୍ ଗେଟ୍ରେ ମାଗବାର ଛାଡ଼ବାର ନାହିଁ। ବ୍ରିଜ୍ ଯେତେ ଖର୍ଚ୍ଚା ହେଇଛେ ତାନୁ ଟିବଲ ପଇସା ଅସୁଲ ହେଇ ସାରିଲାନ। ଟୋଲ୍ ଗେଟ୍ର ବି ସମାନ ଅବସ୍ଥା। 2003 ମସିହାରେ ଖୋଲିଥିବାର ଟୋଲ୍ ଗେଟ୍ ନେ ଆଜତକ୍ ନିଆଯାଉଛି ଟ୍ୟାକ୍ସ। 2 ଗେଟ୍ ନୁ ବେଆଇନ ହିସାବେ ଟୋଲ୍ ନିଆଯାଉଥିବା ଡ୍ରାଇଭର ମାନେ ଅଭିଯୋଗ କରିଛନ୍। କେତେବେଳେ ଅଙ୍ଗନଦୀ ଟୋଲ୍ ଗେଟ୍ ନେ ମହାନଦୀ ଗେଟ୍ର ରସିଦ, ତ କେତେବେଳେ ମହାନଦୀ ଗେଟ୍ ନେ ବିନା ରସିଦ ଥି ଜବରଦସ୍ତ ଟ୍ୟାକ୍ସ ନିଆଯାଉଛେ। କିଛି ଦିନ ତଲେ ଏନ୍ତା ଗୋଟେ ଘଟଣାର ଭିଡିଓ ବି ସୋସିଆଲ ମିଡିଆ ନେ ଭାଇରାଲ ହେଇଥିଲା। ଜିଲ୍ଲା ପ୍ରଶାସନ ଆର୍ ରାଜ୍ୟ ସରକାର ଜଲ୍ଦି ଟୋଲ୍ ଗେଟ୍ ଦିକେ ବନ୍ଦ କରବାକେ ଜିଲ୍ଲାବାସୀ ଦାବି କରିଛନ୍। ସେଇ ଜାଗାରେ ବ୍ୟାଟେରୀ ଗାଡ଼ିରେ ଆମେ ଯାଉଥିଲୁ, ସେ ବ୍ୟାଟେରୀ ଗାଡ଼ିର ସେମାନେ ଜବରଦସ୍ତ ଅଟକାଲେ ଆଉ ଟୋଲ୍ ଟିକ୍ସ ମାଗିଲେ। ଆମେ ଟୋଲ୍ ଟିକସର ରସିଦ ମାଗିଲା ପରେ ସେମାନେ ଆମକୁ ଦେଲେ ସୋନପୁର ସ୍ଥିତ ମହାନଦୀ ବ୍ରିଜ୍ର ହିକୁଡ଼ିର ଟୋଲ୍ ଟ୍ୟାକ୍ସର ରସିଦ ଦେଲେ ଓବିସିସି ନାଁରେ। ତ ସେଇ ଜାଗାରେ ଆମେ ଯେତେବେଳେ ତାର ପ୍ରଶ୍ନ ଉଚ୍ଚାରିଲୁ, ଓବିସି ଏଇ ଯେଉଁ ଟୋଲ୍ ଟିକସଟା ଯେନ୍ ନେଲେ ସରକାରୀ ଟୋଲ୍ ଟିକସ ରସିଦରେ ଆପଣ କାହିଁ ସୋନପୁର ମହାନଦୀରୁ ଦେଲା ପରେ ନାହିଁ, ଆମର ପୁରୁଣା ନେଇଥିଲୁ ଆମେ ସେଇ ରସିଦକେ ଦେଇପାରମୁ। ଏଥର ତ ଆମେ ସରକାରୀ ଯେହେତୁ ସରକାରୀ ରସିଦ ଦେଉଛନ୍, ଏଥିରେ ତ ସରକାରରୁ ଟୋଲ୍ ଟିକସ ନାଇଁ ଯାଏ ବୋଲେ ସେଥିରେ ଆମର ତମ ଆପଣଙ୍କର ମତଲବ କିଛି ନାହିଁ। ଆପଣ ଆମେ ଟେଣ୍ଡର ନେଇଛୁ, ଆମେ ଦେମୁ ବୋଲି ଜୋର ଜବରଦସ୍ତ କରି ଆମକୁ ନେଲେ ଆଉ ଦୁର୍ବ୍ୟବହାର କଲେ। ଟୋଲ୍ ଟ୍ୟାକ୍ସ ନା ନେ ଲୋକଙ୍କର ପଇସା ଲୁଟ, ଅଭିଯୋଗ ଉତ୍ରୁ ଲୁଟ୍ ବନ୍ଦ କରବାକେ ବିଭାଗ। ଘଟଣାରେ ଥିବା ଲୋକମାନଙ୍କର ବିରୋଧ ନେ ହେବାକେ କାର୍ଯ୍ୟାନୁଷ୍ଠାନ। ବ୍ରିଜ୍ ହେବାର 28 ବର୍ଷ ପରେ ବି ଆଦାୟ ହେଉଛେ ଟୋଲ୍ ଟ୍ୟାକ୍ସ। ବ୍ରିଜ୍ରେ ଯେତ୍କି ଟଙ୍କା ଖର୍ଚ୍ଚା ହେଇଛେ ତାନୁ ଟିବଲ୍ ଆଦାୟ ହେଲାନ। ହେଲେ ତଥାପି ସରକାରର ମନ ନାଇଁ ଭରବାକେ, ଯାହାକେ ନେଇକିରି ଇହାଦେ ଜନ ଅସନ୍ତୋଷ ଦେଖା ଦେଲାନ। ଆର୍ ଏଥିପ୍ରତି ସରକାର ଦୃଷ୍ଟି ଦେବାର ଜରୁରୀ ହୋଇପଡ଼ୁଛେ। ସୁବର୍ଣ୍ଣପୁର ଜିଲ୍ଲା ଅଙ୍ଗ ଟୋଲ୍ ଟ୍ୟାକ୍ସ ପ୍ଲାଜା ପାଖରୁ ଭିଡିଓ ଜର୍ନାଲିଷ୍ଟ ନିରଞ୍ଜନ ସାଙ୍ଗେ ସତ୍ୟବ୍ରତ ପ୍ରଧାନ, ଅର୍ଗସ ନ୍ୟୁଜ୍। ସୁବର୍ଣ୍ଣପୁର ଜିଲ୍ଲା ତର୍ଭା ଥାନା ପାଇକ ବାହାଲ ନାମ ମଣ୍ଡପନୁ ଗୋଟେ ବ୍ୟକ୍ତିଙ୍କର ମଲା ଦେଇ ଉଦ୍ଧାର କରାଯାଇଛେ।
ମୃତକ ବ୍ୟକ୍ତି ଜଣକ ହେଲେ ପୁଆ ଗାଁର ନବୀନ ସେଠ। ଗଲା କାଲି ରାତିରେ ନବୀନ ପାଇକମାଲ ଗାଁକେ ଯାଇକିନା ଆର ନେଇ ଫେରିଥାଇ ତ ଆଜି ସକାଳୁ ତାଙ୍କର ମଲାଦି ପାଇକମାଲ ନାମ ମଣ୍ଡପରେ ପଡ଼ିଥିବାର ଦେଖିବାକୁ ମିଳିଥିଲା। ତାଙ୍କର ଦିହିନେ କ୍ଷତ ଚିହ୍ନ ଥିବାର ଲାଗି ତାଙ୍କୁ କେନ୍ ହତ୍ୟା କରିଥିବାର ପରିବାର ଲୋକ ସନ୍ଦେହ କରିଛନ୍। ଘଟଣା ବାବଦରେ ଖବର ପାଇକିନା ତର୍ଭା ପୁଲିସ ପହଞ୍ଚିକିନା ଶବକେ ଜବତ କରିବା ସାଙ୍ଗେ ଛାନବିନ ମୂଲ କରିଛେ। ତ କିଏ ଆର୍ କାଁ ହେଲା ଯେ ନବୀନକେ ହତ୍ୟା କଲା ସେଟା ତଦନ୍ତ ପରେ ଜଣାପଡ଼ବା। ଝାରସୁଗୁଡ଼ାନେ ଗିରଫ ହେଲେ ନକଲି ମାଓବାଦୀ। ଝାରସୁଗୁଡ଼ାର ବେଦାନ୍ତ କାରଖାନାରେ କାମ କରୁଥିବାର କମ୍ପାନୀ ସାଇଟ୍ ଇନଚାର୍ଜ ଅବଦୁଲ ଖାନକେ ଗଲା କିଛି ଦିନ ତଳେ ମାଓବାଦୀଙ୍କର ଧମକି ଚିଠି ଆସିଥିଲା। ଇ ନେଇକି ବଡ଼ମାଲ ଥାନାନେ ସେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଉତ୍ତରୁ ଛାନବିନ କରିକିନା ସେ କମ୍ପାନୀର ୱେଲ୍ଡର ଯୁଧିଷ୍ଠିର ପ୍ରଧାନକେ ପୁଲିସ ଗିରଫ କରିଛେ। ସେ ନିଜେ ମାଓବାଦୀ ନାତି ଚିଠି ଲେଖିଥିବାର ଜଣାପଡ଼ିଛେ। କମ୍ପାନୀ ନେଇ ପଶ୍ଚିମାଞ୍ଚଳ କର୍ମଚାରୀଙ୍କ ସାଙ୍ଗେ ଭେଦଭାବ ହେବାର ସାଙ୍ଗେ ସମାନ କାମକେ ସମାନ ଦରମା ନାଇଁ ମିଳୁଥିବା ଲାଗି ରିଶ୍ମି ଏକି ଏନ୍ତା କରିଥିବାର କହିଛନ୍ ଯୁଧିଷ୍ଠିର। କିଛି ନାଇଁ, ଯେତେ ଏତେ ଦିନ ହେଲାନ 10-12 ବର୍ଷ ହେଲାନ ଆମେ କାମ କରୁଛୁ ହେଲେ ପଶ୍ଚିମ ଓଡ଼ିଶା ପିଲାକୁ ସବୁବେଳେ ଲୋ ଲେବୁଲରେ ଦେଖା ହେଉଛି। ସାର୍ ଆମେ ତ କେଉଁ ନେତା ମନ୍ତ୍ରୀର କାହାର ନାଁ ଧରିନି, କାଲି ଗୋଟେ ସେ ଧମକ ବୋଲିଆ ହେବ ବୋଲିକି ମାଓବାଦୀ ନାଁଟା ଦେଇଦେଲି। ସେଇଟା ୱେଷ୍ଟର୍ଣ୍ଣ ଓଡ଼ିଶା ମାଓଇଷ୍ଟ ଅର୍ଗାନାଇଜେସନ୍ ବୋଲି ସେ ଲେଖିଛନ୍ତି। ଯେଉଁଟା ଏ ଲେଟର୍ ଗୁଡ଼ିକ ହେଉଛି 3 2 ଆଗରୁ ଓଡ଼ିଆରେ ଦେଇଥିଲା ଏବଂ ତା ଘରୁ ସିଝେଇଥିବା ହେଉଛି ସେଟା ହିନ୍ଦୀରେ ଲେଖା ହେଇଛି। ତେଣୁ ଏ 3 ଲେଟର୍ ଆମ ପାଖରେ ପହଞ୍ଚିଛି ଏବଂ ଯାହା ଏଇ ଯେଉଁ ଥ୍ରେଟନିଂ ଲେଟର୍ସ ଗୁଡ଼ା ପାଇବା ଦ୍ୱାରା ବାହାରୁ ଆସି କାମ କରୁଥିବା ଲୋକମାନେ ମଧ୍ୟ ଭୟଭୀତ ହେଉଛନ୍ତି, ଯେଉଁଟାକି ବେଦାନ୍ତର ଏଇଟା ଗୋଟେ ଆମ ପାଖକୁ ନଜରକୁ ଆସିଥିଲା ଏବଂ ଏଥିରେ ଆମେ ଧରିବାର ସକ୍ସେସ ମଧ୍ୟ ହେଇଛୁ। ପର୍ସନାଲ ଗ୍ରଜ ନାହିଁ, କାରଣ ସେ ତ ତା ଟଙ୍କା ପାଉଥିଲା, କିନ୍ତୁ ବିଭିନ୍ନ ଲୋକଙ୍କ ଦରମା ବଢ଼େଇବା ଏବଂ ତାଙ୍କଠାରୁ ସେମାନେ ନିଶ୍ଚିତ ପରସେଣ୍ଟେଜ ପାଉଥିବ। ରାଇଜନୀ ଟିକାକରଣକୁ ନେଇକିନା ପ୍ରତିକ୍ରିୟା ରଖିଛନ୍ ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ। ସେ କହିଛନ୍ ଗଲାକାଲି 4,05,000 ଡୋଜ୍ ଦିଆହେଇଛେ। ସେକେଣ୍ଡ ଡୋଜ୍କେ ମିଶାଲେ 2,87,00,000 ଡୋଜ୍ ଦିଆସରିଛେ। ଇ ଭିତରେ 2,10,00,000 ପହିଲା ଡୋଜ୍ ଆର୍ 77,00,000 ସେକେଣ୍ଡ ଡୋଜ୍ ଦିଆହେଇଛେ। 67% ଲୋକ ପହିଲା ଡୋଜ୍ ପାଇସାରିଛନ୍। ଯିଏ ଟିକା ନାଇନେବାର ସେମାନଙ୍କୁ ଜିଲ୍ଲାସ୍ତରିକ ତାଲିକା କରାଯାଇଛେ। ସାମ୍ନା ଯୋଦ୍ଧାମାନଙ୍କେ ସେମାନଙ୍କୁ ଟିକାକରଣ କେନ୍ଦ୍ରକେ ଆଣବେ ବୋଲିକିନା ବି ସେ ସୂଚନା ଦେଇଛନ୍। ଆଜି 1,800 ଟିକାକରଣ ସେସନ୍ ଚାଲିଛେ। 4,00,000 ଅଧିକା ଟିକାକରଣର ଲକ୍ଷ୍ୟ ବିଲ୍ ରଖାଯାଇଛେ। ଟିକାକେ ପର୍ଯ୍ୟାପ୍ତ ମହଜୁଦ ଅଛେ, ଖାଲି ଆଦିବାସୀ ଅଞ୍ଚଳ ନାଇଁ, ସେ ବହୁତଟେ ଅଞ୍ଚଳକେ ନେଇକିନା ଗୋଟେ କଥା ଦେଖାଯାଇଛେ। ପହିଲା ଆର୍ ସେକେଣ୍ଡ ଡୋଜ୍ 3 ମାସ ଲାଗି ସମୟ ରହୁଛେ। ସେମାନଙ୍କ ଭିତରେ ବହୁତଟେ ଲୋକ କାମରେ ବ୍ୟସ୍ତ ରହିବା ଲାଗି ଟିକା ନେବାକେ ଭୁଲି ଯାଉଛନ୍। ସେମାନଙ୍କୁ ଟିକା ନେବା ଲାଗି ମେସେଜ ବିଲ୍ କରାଯାଉଛେ। ବାକି ଥିବା 28% ପାକେ ତାଲିକା ଅନୁସାରେ ସମ୍ମୁଖ ଯୋଦ୍ଧା ଯାଇକିନା ଟିକାକରଣ କେନ୍ଦ୍ରକେ ଆଣବେ ବୋଲିକିନା କହିଛନ୍ ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ। ଆମର ଗତକାଲି ଟିକାକରଣ 4,05,000 ଡୋଜ୍ ଦିଆହେଇଛି। ଗତକାଲିର ଟିକାକରଣକୁ ମିଶାଇଲେ ଆମେ ଟୋଟାଲ 2,87,00,000 ଡୋଜ୍ ଦେଇସାରିଲୁଣି। ତାରି ଭିତରେ ଆମର 2,10,00,000 ଫାର୍ଷ୍ଟ ଡୋଜ୍ ଆଉ 77,00,000 ହେଉଛି ସେକେଣ୍ଡ ଡୋଜ୍। ସୋ ଫାର୍ଷ୍ଟ ଡୋଜ୍ ବର୍ତ୍ତମାନ 67% ଲୋକ ପାଇସାରିଲେଣି ଏବଂ ଆମର ଯେତିକି ଡୋଜ୍ ଡ୍ୟୁ ଅଛି ତାରି ଭିତରୁ 72% ସେକେଣ୍ଡ ଡୋଜ୍ ଅଲରେଡ଼ି ପାଇସାରିଲେଣି। ଆଉ ଯେଉଁମାନଙ୍କର ସେକେଣ୍ଡ ଡୋଜ୍ ସେମାନେ ପାଇନାହାନ୍ତି ସେମାନଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଲିଷ୍ଟ ସବୁ କରିଦିଆ ହେଇଛି, ତେଣୁ ସେମାନଙ୍କୁ ବର୍ତ୍ତମାନ ଆମର ଆଶାକର୍ମୀମାନେ ଫାସିଲିଟେଟ୍ କରିକି ସେମାନେ ଟିକାକରଣ କେନ୍ଦ୍ରକୁ ଆଣିବେ, ସେମାନଙ୍କର ଟିକାକରଣ କରାଯିବ। ସିଆଡ଼େ ସ୍ୱାସ୍ଥ୍ୟ ବିଶେଷଜ୍ଞ ବିଜୟ ମହାପାତ୍ରଙ୍କ ପ୍ରତିକ୍ରିୟା। WHO କହିସାରିଛି ଯେ କରୋନା ଗ୍ରାଫ ତଲକେ ଖସୁଛେ, ଯେନ୍ଟା ଆମର ଲାଗି ଗୋଟେ ଭଲ ଖବର, ହେଲେ ଏବେ ବି ଆମକେ ସଚେତନ ରହିବାକେ ପଡ଼ବା। ଲହରୀ କେନୁ ଆସିଲା ତାର କିଛି ମାନେ ନାହିଁ ନ, କିନ୍ତୁ ଆମର ରାଇଜର ସ୍ଥିତି ଦେଖିକିନା ତୃତୀୟ ଲହର କଥା ଆମେ ସମୀକ୍ଷା କର୍ମା ବୋଲିକିନା କହିଛନ୍ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଇଟାର ସାଙ୍ଗେ ସେ ଆହୁରି କହିଛନ୍ ଯେ ବହୁତ ଆଗରୁ ପଞ୍ଚବ୍ୟାଧି ଚିକିତ୍ସାରେ ଫାର୍ମାସିଷ୍ଟମାନଙ୍କୁ ଟ୍ରେନିଂ ଦିଆଯାଇଥିଲା, ଯେନ ଡାକ୍ତର ନାଇଥିଲେ ବି ସେନ ଔଷଧ ସୁପାରିଶ କରିବା ଲାଗି ଫାର୍ମାସିଷ୍ଟମାନଙ୍କୁ କୁହାଯାଇଥିଲା। ସେତେବେଳେ ଗୋଟେ ରୋଗ ଲାଗି 2 ଔଷଧ ଥିଲା, ଏବେ 3 ଔଷଧ ଆସିଛେ। ଡ୍ରଗ୍ସ କଣ୍ଟ୍ରୋଲର୍ମାନଙ୍କୁ ପରାମର୍ଶ ନେଇକିନା ଇ ସଂଖ୍ୟା ବଢ଼ାଗଲା ବୋଲିକିନା କହିଛନ୍ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଯେତେ ଡିକ୍ଲାଇନିଂ ଟ୍ରେଣ୍ଡ ଥାଉ ମୋର ପୁଣି ବି ସମସ୍ତଙ୍କୁ ଏପିଲ୍ ରହିବ, ଡିପାର୍ଟମେଣ୍ଟ ଆମର ଯେମିତି ସର୍ଭେଲାନ୍ସ ଭ୍ୟାକ୍ସିନେସନ୍ ଯାହା କରୁଛୁ କରୁ, ଆମେ ଆମର ଇନଫ୍ରାଷ୍ଟ୍ରକ୍ଚର ରେଡ଼ି କରୁଛୁ ଯଦି ଲୋକମାନେ ଏଫେକ୍ଟ ହେବେ, କିନ୍ତୁ ଲୋକମାନେ ନିଜର କୋଭିଡ୍ ଆପ୍ରୋପ୍ରିଏଟ୍ ବିହେଭିଅର୍ଟାକୁ ଠିକ୍ ଭାବରେ କରନ୍ତୁ।
ରାଇଜିନି 24 ଘଣ୍ଟା ଭିତରେ 644 ନୂଆ ପଜିଟିଭ। ସେମାନଙ୍କର ଭିତରେ କ୍ୱାରେଣ୍ଟିନ 375 ଜଣ ଥିବାର ବେଳକେ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 269। ଇଟାର ସାଙ୍ଗେ ରାଇଜିନି ମୋଟ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 1,22,594 କେ ବଢ଼ିଲା। ଏବେ ରାଇଜିନି 5,731 ଜଣ କରୋନା ଆକ୍ରାନ୍ତରେ ଚିକିତ୍ସା ହେଉଛନ୍। ସେନ୍ତା ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କର ଭିତରେ 18 ବର୍ଷ ନୁ କମ୍ 72 ଜଣ ପଜିଟିଭ ବାହାରିଛନ୍। ଇଟାର ସାଙ୍ଗେ ରାଇଜିନି ଫେର 7 ଜଣଙ୍କର ମୁଣ୍ଡ ନେଇଛେ ମହାମାରୀ। ଏଟାକେ ମିଶାଲେ ରାଇଜିନି ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8,157 କେ ପହଞ୍ଚିଲା। ଦେଶର ଭବିଷ୍ୟତ ସାଙ୍ଗେ ଖେଲ ରାଇଜିନି ଶିକ୍ଷା ବ୍ୟବସ୍ଥାର ଧଜିଆ ଉଡ଼େଇ ଦେଲେନ ରାଜ୍ୟ ସରକାର। ୟୁଜି ହାଇସ୍କୁଲମାନଙ୍କର ଅବସ୍ଥା ଏତେ ସାଙ୍ଘାତିକ ହେଇଛି ଯେ ଜୁନିୟର ଟିଚରମାନଙ୍କର ହାତେ ଉଚ୍ଚ ମାଧ୍ୟମିକ ଛାତ୍ରଛାତ୍ରୀଙ୍କର ଭବିଷ୍ୟତକେ ରଖିଦେଇଛନ୍। ତାର ସାଙ୍ଗେ ବିପଦ ହିଁ ବିପଦ ଥିବାର ସ୍କୁଲ ଘର ଛାତନୁ ବାଲି ଆର୍ ଗୁଡ଼ିମାନେ ସବୁ ପଡ଼ୁଛେ। ଓଡ଼ିଶା ସରକାରଙ୍କର ଉନ୍ନତ ଶିକ୍ଷାର ଅସଲ ଚିତ୍ରକେ ନେଇକିନା କଳାହାଣ୍ଡି ଜିଲ୍ଲା ଜୟପାଟନାନୁ ଦେଖମା ଅର୍ଗସର ଗ୍ରାଉଣ୍ଡ ରିପୋର୍ଟ। ବିପଦ ଭିତରେ ଚାଲିଛେ ପାଠ ପଢା, କାନ୍ଥ ଫାଟିଛେ, ଛାତ ବିଲ୍ ଫାଟିଛେ, ଆର୍ ସେଥିରେ ଚାଲିଛେ ପାଠ ପଢା। ଭଲ ଶିକ୍ଷାର ପ୍ରଚାର ପ୍ରସାର ନେ ଓଡ଼ିଶା ସରକାର ଗ୍ରାଉଣ୍ଡ ଜିରୋର ଚିତ୍ର ଧରା ପକେଇ ଦେଇଛେ ସରକାର କର୍ମୀଚ। ଇଟା ହେଉଛେ ସ୍ୱର୍ଗୀଗୁଡା ସରକାରୀ ଉଚ୍ଚ ବିଦ୍ୟାଳୟ। କାନ୍ଥ ଫାଟିଥିବାର ବେଲ୍କେ ସିମେଣ୍ଟ ବିଲ୍ ଭାରି ଗଲାନ, ଛାତ ନେ କଂକ୍ରିଟ ଦେଖାଯାଉଛେ। ଦୁଇଟା କୁଠରୀ ଭିତରେ ପ୍ରଥମ କ୍ଲାସ ନୁ ଦଶମ କ୍ଲାସ ତକ ପାଠପଢା ଚାଲିଛେ। ଏବେ ଦେଖୁନ୍ ଜୟପାଟନାର ବହୁତ ପୁରୁଣା 1927 ପ୍ରତିଷ୍ଠା ହେଇଥିବା ଉମା ଶଙ୍କର ମଧ୍ୟ ଇଂରାଜୀ ଉଚ୍ଚ ବିଦ୍ୟାଳୟ, ଯେନ୍ଟା ଏବେ ଜରାଜୀର୍ଣ୍ଣ ଅବସ୍ଥାନେ। କିଛି ଆଜବେଷ୍ଟ ଉଡି ଯାଇଥିବାର ବେଲ୍କେ ସେ ଭିତରୁ ଖରା ପଡୁଛେ ଆର୍ ବର୍ଷା ପାଇନ୍ ବିଲ୍ ଗଲୁଛେ। ସ୍କୁଲକେ ଦେଖିଲେ ଭୂତ କୋଠିକେ ଦେଖିଲା ବାଗି ଲାଗୁଛେ। ଆର୍ କେନ୍ମୁଡ଼ି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅବସ୍ଥା କଥା ତ କହିଲେ ନାଇଁ ସରେ, କେତେବେଳେ ଯେ ଛାତ ଭୁଷୁଡ଼ି ଯିବା କହି ନାଇଁ ହୁଏ। ସିଆଡ଼େ ସ୍କୁଲର ଅବସ୍ଥାକେ ନେଇକିନା ଅସନ୍ତୋଷ ଜାହିର କହିଛନ୍ ଛାତ୍ରଛାତ୍ରୀ। ସ୍କୁଲର ଅବସ୍ଥା ତ ବହୁତ ଖରାପ ଅଛି, ପୁରୁଣା ସ୍କୁଲରେ ଛାତ ବି ଫିର୍ ଭାଙ୍ଗବା ହେଲାନ, ଫିର୍ ପାଣି ମାରିଲେ ବି ଆମକୁ ଖୁବ୍ ଅସୁବିଧା ହଉଛେ, ଫିର୍ କିଛି ସୁବିଧା ବି ନାଇଁ ହେବା। ଆମେ ହେଲା ଯାଉଛେ କି ନୂଆ ସ୍କୁଲ ବି ହଉ ଆର୍ ଆମର ସବୁ କମ୍ପ୍ୟୁଟର କ୍ଲାସ, ଫିର୍ ଆମେ ନୂଆ ସ୍କୁଲକେ ଯିବାକେ ଯାଉଛୁ, ଆମକେ ଆମର ସ୍କୁଲର ବେଞ୍ଚ ମାନେ ବି ନେଇ ଆସବାର, ଫିର୍ ନୂଆ ସ୍କୁଲକେ କମ୍ପ୍ଲିଟ କରାଗଲାନ, ଫିର୍ ବାକି ଆମକେ ଏକା କାଜେ ହେତିକି ସିଫ୍ଟ ନେଇ କରାଯିବା। ଏତିକି ଦିନ ହେଲାନ ବନେଇକିନା 2-3 ବର୍ଷ ହେଲାନ, ବି ବର୍ଷା ହେଲେ ପାଣି ଗଲୁଛି ଆସିକିନା, ଫିର୍ ଆମେ ପାଣି ସିଝାଇକିନା ବସିବାକୁ ପଡ଼ୁଛି, ଡର ଲାଗୁଛି କେତେବେଳେ ପଡ଼ିଯିବା। ସେ ନୂଆ ବିଲ୍ଡିଂ ଯଦି ଶୀଘ୍ର ହେତା ବେଲେ ସିନା ଯିକିନା ତବେ ଯେତେବେଳେ ବର୍ଷା ହଉଥିସି କେନ୍ତା କ୍ଲାସ କରସନ୍ ଉପରେ ଦରି ଢଙ୍ଗା ବର୍ଷା ଯେନ୍ଟା ଭୂମି ଯାଇଛେ ଯେନ୍ଟା ଉପରେ ଦରି ଢଙ୍ଗା ଯାଇଛେ, ଆରୁ ଯେନ୍ତା ବର୍ଷା ହେଲେ ପାଣି ଡିକ୍ ହଉଛେ, ଆରୁ ଗୋଟେ ସେଦିନ ତ ପଡ଼ି ଯାଇଛେ, ସେଟା ପଡ଼ି ଗୁଡ଼ା ଯେ ଗଲା ଉପରେ ଡର ଲାଗୁଛି, ଏଇଟାକେ ଟିକେ ରିପାର୍ଟିଂ କରିଦେଲେ ଭଲ ହେବ। କଳାହାଣ୍ଡି ଜିଲ୍ଲା ଜୟପାଟନା ବ୍ଲକର 11ଟା ସ୍କୁଲର ଅବସ୍ଥା ଏନ୍ତା ଏକା। ଲକଡାଉନ ଉତରୁ ସ୍କୁଲମାନଙ୍କର ଅବସ୍ଥା ଅତକା ଖରାପ ହେଇଯାଇଛେ। ସିଆଡ଼େ ଶିକ୍ଷକ ନିଯୁକ୍ତି ନେଇକିନା ବାରବାର ଅଭିଯୋଗ ଉତରୁ ବି ଗୋଷ୍ଠୀ ଶିକ୍ଷା ଅଧିକାରୀ ଚୁପ୍ ଅଛନ୍, ପ୍ରଶ୍ନ ପଚରାବାନୁ ନିଜର ମୁଡୁ ଦୋଷ ଛଡ଼େଇ ଦେଉଛନ୍। ସ୍କୁଲ ଗୃହର ଦାୟିତ୍ୱ ସବୁ ପଞ୍ଚାୟତକେ ଦିଆଯାଇଛି, ସେମାନେ କାମ ନେଇ କରବାର କହିକିନା କାମ ସାରି ଦେଇଛନ୍। ବହୁତ ଅସୁବିଧା ହଉଛି ଆଜ୍ଞା, ଦୀର୍ଘ ଦିନରୁ ଆମେ ବର୍ତ୍ତମାନ ନୂଆ ବିଲ୍ଡିଂ ଗୋଟେ ବି ଆସିଛେ, ସେ ବିଲ୍ଡିଂ ହଉ ବୋଲିକରି ଆମେ ବିଭିନ୍ନ ପ୍ରକାର ଆମର ଉଚ୍ଚ କର୍ମଚାରୀମାନଙ୍କୁ ବି ଜଣାଉଛୁ, କୌଣସି ଲୋକ ଆମର କଥା ନେଇ ଶୁଣବାର, ଏତେ ଅସୁବିଧାରେ ପିଲା ଟିକେ। ଏବେ କୋଭିଡ଼ ସମୟରେ ବି ପିଲାମାନେ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିକରି ବସାବା କଥା, କିନ୍ତୁ କ୍ଲାସରୁମ୍ର ଅଭାବ ଯୋଗୁଁ ଆମେ 2ଟା ରୁମ୍ରେ ପୁରା ପିଲାମାନେ ଠେଲା ଖିଲେ ହେଇକରି ବସୁଛନ୍। ବିଦ୍ୟାଳୟର ମରାମତି ଇନଫ୍ରାଷ୍ଟ୍ରକ୍ଚର୍ଟା ଯେହେତୁ ପଞ୍ଚାୟତକୁ ଦିଆଯାଇଛି, ତେଣୁ ପଞ୍ଚାୟତ ଲେଭେଲରେ ସେମାନେ ଏପ୍ରୋଚ୍ କରି ସରପଞ୍ଚ ସହିତ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର୍ଟା ଡେଭଲପ୍ କରିପାରିବେ। ଦେଖନ୍ତୁ ଦୀର୍ଘ ଦିନ ମାନେ ଗଭର୍ଣ୍ଣମେଣ୍ଟ ଏଇ ବର୍ଷ ଗୋଟେ ସାର୍କୁଲାର ଦେଇଛି ଯେ ତମମାନେ ପଞ୍ଚାୟତ ଲେଭେଲକୁ ଯେହେତୁ ହ୍ୟାଣ୍ଡ ଓଭର କରାଗଲା, ତେଣୁ ପଞ୍ଚାୟତ ସେଟା ହିଁ କରିପାରିବେ। ଅନଲାଇନ୍ରେ ପାଠପଢା ଫେଲ, ସ୍କୁଲରେ ବି ଡର ଭିତରେ ଚାଲୁଛେ ପାଠପଢା, ମାଷ୍ଟର ମାଷ୍ଟ୍ରେନ୍ ଅଭାବ ବି ପୁରା ନେଇ କଲେ ରାଜ୍ୟ ସରକାର, ଏନ୍ତାନେ କାଣା ଭଲ ପାଠପଢା ଯୋଗାବେ? ଓଡ଼ିଶା ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ସଙ୍ଗେ ଖେଲୁଛନ୍ ସରକାର, ଇଚ୍ଛା ଶକ୍ତି କେବେ ଦେଖାବେ ରାଜ୍ୟ ସରକାର? କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରୁ ଭାରତ ବିସିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ନୂଆଖାଇ ଏକ୍ସପ୍ରେସ୍ କେ ଇନ ରଖମା ରହୁଛେ, ଜୁହାର।